नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्यत लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्यत। आपमानको जत प्रश्न रहुची, समस्या रहुची, तले स्क्रीन ने फ्लाश होतवा नंबर रे आपण आपको कॉल करंतु। कॉल करिया बेले आपण आपनकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत को लेकिन आलोचना करवाहिक दाम्पत्य सुख आपको कमी मिल पार कौन अच्छे आप जककर जुग बहुत आपको विशेषकर क्यों क्यों हाउस को विशेषकर चेक कर देखा जमीक बर्तमान समय प्रश्न आसकर बहार कहीं विलंब हो जा मेरेज लाइफ कमी कटिपर आपको कहीं समस्या मत देखा मैरेज को लेकिन मैरेज लाइफ को लेकिन मैरेज पार्टनर स्वभाव में किसी ना कि चेंजेस आप लक्ष्य करानसिक मतभेद मध्य प्रत्येक समय रखी मतांतर मतांतर रोचे प्रत्येक समय से जतक देखते लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस कंडीशन कौन रोचे कमी ग्रह मानक प्रभाव हो हाउस मानक जड़े कलर जो सहित कथा हेलो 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 आगे कौन तो क्या विषय जानी है सॉरी पर चाहिए क्या कौन तो क्या विषय जानी है आप लोग हेलो सर नमस्कार हेलो नमस्कार सर नमस्कार सॉरी पर चाहिए कौन तो क्या विषय जानी है आप लोग सर जीओ विषय जानी है कौन सा कौन तू जीवन का जन्म तारीख जीवन विषय जाने पर जाएगा हेलो जीवन का जन्म तारीख कौन तू सोलह दिसंबर तारीख हेलो आओ थरी कौन तू सोलह दिसंबर तारीख चौदह दुई जन्म समय कौन तो हेलो हेलो हम रास्ते आते पहुंचे कल बीच जन्म स्थान कौन तू रास्ते आते पहुंचे कल बीच हेलो जन्म स्थान कौन तू बहुत डॉक्टर कौन जाने चाहती झील विषय हेलो सर सी प्लस टू एग्जाम सर कौन पढ़ कैरियर के जॉब हो पारे कि नहीं सर प्लीज ठीक अच्छे आज्ञा आप जहाँ भी प्रश्न रोचे विशेषकर कैरियर को लेकिन अधिक प्रश्न रोचे आप लग्न रोच आप मेष लग्न अग्नि तत्व लग्न आप टेक्निकाल लग्न आप जेहेतु लग्नाधिपति मंगल आप फिफ्थ हाउस बुध सहित कंजक्शन करुच्चे मंगल बुधर कंजक्शन रोचे आप राशि रोचे कन्या राशि जेहेतु चित्रा नक्षत्र कन्या राशि रोचे आप चौदह बै छ कन्या राशि लॉर्ड बुध आप मंगल सहित कंजक्शन करुच्चे सिक्स हाउस बृहस्पति सूर्य चंद्र कंजक्शन होती बहुत स्ट्रंग अच्छे आपको विशेषकर देखते बहुत भर रोज आपको कमर्स फिल्ड जावाप एमबीए करने बहुत भर जातक जुग अच्छे टेक्निकल सेक्टर को चाहिए
କାହିଁକିନା ମଙ୍ଗଳ ବୁଧର କଞ୍ଜକ୍ସନ୍ ବିଶେଷ କରି ଆପଣଙ୍କୁ ଟେକ୍ନିକାଲ ସେକ୍ଟରକୁ ଇନଫ୍ଲୁଏନ୍ସ କରୁଛି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ରାହୁରେ ଶୁକ୍ର, ଆଗକୁ ବହୁତ ଭଲ ସମୟ ଆସୁଛି, କ୍ୟାରିୟରରେ ବହୁତ ଭଲ ଗ୍ରୋଥ ହୋଇପାରିବ। 10 ଫେବୃଆରୀ 2023 ପରେ ପରେ ବହୁତ ଭଲ ଗ୍ରୋଥ ମିଳିବ ଆପଣଙ୍କୁ ଆପଣଙ୍କର ପଢ଼ାପଢ଼ିରେ, ଏଜୁକେସନ୍ ସେକ୍ଟରରେ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫରେ ଏଚିଭମେଣ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବ। ହ୍ୟାଲୋ, ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? ହ୍ୟାଲୋ ହ୍ୟାଲୋ ଶୁଣିପାରୁଛୁ ଆଜ୍ଞା, କୁହନ୍ତୁ କ'ଣ ଜାଣିବେ। ହ୍ୟାଲୋ ହ୍ୟାଲୋ ଶୁଣିପାରୁଛୁ ଆଜ୍ଞା ଆପଣଙ୍କୁ? ଆଜ୍ଞା ସାର୍ ନମସ୍କାର, କୁହନ୍ତୁ। ନମସ୍କାର ସାର୍, ନମସ୍କାର, କାହା ବିଷୟ ଜାଣିବେ କୁହନ୍ତୁ। ସାର୍ ପୁଅ ବିଷୟରେ ଟିକେ ଜାଣିବି। ହ୍ୟାଲୋ କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ସାର୍ 28। ହ୍ୟାଲୋ ସାର୍, 28/6/1993। 28/6/1993 ଜନ୍ମ ସମୟ କୁହନ୍ତୁ। ହ୍ୟାଲୋ, ଦିନ 3:05 ଜନ୍ମ ସମୟ କୁହନ୍ତୁ, ଆଉ ଥରେ କୁହନ୍ତୁ ଆଜ୍ଞା। ହ୍ୟାଲୋ ଜନ୍ମ ସମୟ ଆଉ ଥରେ କୁହନ୍ତୁ। ସାର୍ ଦିନ 3:05 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? କେଉଁଝର ଆଜ୍ଞା, ବିବାହ କେବେ ହେବ? ଆଚ୍ଛା ଠିକ ଅଛି ଆଜ୍ଞା, ବିବାହ କେବେ ହେବ, ମ୍ୟାରେଜ କେବେ ହେବ ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଲଗ୍ନ ରହୁଛି ଆପଣଙ୍କ ତୁଳା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ତୁଳା ରାଶି, ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ରଖୁଛି। ଦାମ୍ପତ୍ୟ ସୁଖର କାରାଗ୍ରହ ସ୍ପାଉସ୍ର କାରାଗ୍ରହ ଶୁକ୍ର ଯେହେତୁ 7th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସ୍ତ୍ରୀ ପ୍ରାପ୍ତିର ଯୋଗ ରହୁଛି ଆପଣଙ୍କ ଜାତକରେ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତିରେ ଶୁକ୍ର, କିନ୍ତୁ ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ପାଇଁ। ଦେଖନ୍ତୁ 23 ଜୁଲାଇ 2022 ପରେ 22ରୁ ଆପଣଙ୍କୁ ମ୍ୟାରେଜ୍ ଷ୍ଟାର୍ଟ ହେଉଛି, ମ୍ୟାରେଜ୍ର ସମୟ। ବିଶେଷ କରି ଦେଖନ୍ତୁ ଆପଣଙ୍କୁ 2023 ଅଗଷ୍ଟ ଭିତରେ ଆପଣଙ୍କ ମ୍ୟାରେଜ୍ ଅଧିକା ଯୋଗ ରହୁଛି ମ୍ୟାରେଜ୍ ହେବାର। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ ଚରିତ୍ର ବହୁତ ଭଲ ରହିବ, ପରିବାରରେ ଉତ୍ତମ ବୁଝାମଣା ସ୍ଥାପନ କରିପାରିବେ ସେ। କିନ୍ତୁ ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ମଧ୍ୟ ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ବର୍ତ୍ତମାନ ସମୟରେ ସର୍ବବାଧା ପ୍ରସବନ୍ନମ ତ୍ରୈଲୋକେ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ସପ୍ତଶତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଓ ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ପାଇବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା।
ପରେ ସ୍ୱାଗତ ଦର୍ଶକ ବନ୍ଧୁ ଯେମିତିକି ଆଲୋଚନା କରୁଛନ୍ତି ଲଭ୍କୁ ନେଇକି ଲଭ୍ ମ୍ୟାରେଜ୍କୁ ନେଇକି ଆପଣ ଜାତକରେ ଯୋଗ ଅଛି କି ନାହିଁ କାହିଁକିନା ଆପଣ ଲଭ୍ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ ମଧ୍ୟ ଆପଣ ଇଚ୍ଛା ରଖୁଛନ୍ତି କିନ୍ତୁ କେତେ ସକ୍ସେସ୍ ମିଳିପାରିବ ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଜାତକରେ ଫିଫ୍ଥ ହାଉସ୍ ଲଭ୍ର ହାଉସ୍ ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍ ଫିଫ୍ଥ ହାଉସ୍ ସହିତ ସେଭେନ୍ଥ ହାଉସ୍ ସହିତ ସମ୍ପର୍କ ସମ୍ବନ୍ଧ ସ୍ଥାପନ ହେଉଛି ଯଦି ଫିଫ୍ଥ ହାଉସ୍ ଲର୍ଡ଼ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି ସେଭେନ୍ଥ ହାଉସ୍ ଲର୍ଡ଼ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କୁ ଲଭ୍ ମ୍ୟାରେଜ୍ ହୋଇପାରିବ ଡେଷ୍ଟିନ୍ର ସପୋର୍ଟ ଆପଣଙ୍କୁ ମିଳିପାରିବ କିନ୍ତୁ ଯଦି ପାପ ଗ୍ରହଙ୍କର ଦେଖା ପ୍ରଭାବ ହେଉଛି ଫିଫ୍ଥ ହାଉସ୍ ଉପରେ ଆପଣ ଲଭ୍ କରୁଛନ୍ତି କିନ୍ତୁ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଯୋଗୁଁ ଲଭ୍ରେ ବ୍ରେକ୍ଅପ୍ ହୋଇଯିବ ଅଧିକା ଅଶାନ୍ତି ମଧ୍ୟ କ୍ରିଏଟ୍ ହେବ ଲଭ୍ ଲାଇଫ୍ରେ ଲଭ୍ରେ ସକ୍ସେସ୍ ମିଳିପାରିବ ନାହିଁ ଲଭ୍କୁ ନେଇକି ଆଲୋଚନା କରୁଛନ୍ତି କାହିଁକିନା ଲଭ୍ର ପ୍ଲାନେଟ୍ ଶୁକ୍ର ଗ୍ଲାମର ପ୍ଲାନେଟ୍ ଶୁକ୍ର ସ୍ପାଉସ୍ ପ୍ଲାନେଟ୍ ଶୁକ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ବିଶେଷ କରି ମୀନ ରାଶିରେ ଉଚ୍ଚ ଅଛି ବୃଷ ଏବଂ ତୁଳା ରାଶିରେ ସୌଗୃହ ଅବସ୍ଥାରେ ପୋଜିସନ୍ ରଖୁଛି ଫିଫ୍ଥ ହାଉସ୍ରେ ନାଇନ୍ଥ ହାଉସ୍ରେ ଏବଂ ସେଭେନ୍ଥ ହାଉସ୍ରେ ତେଣୁ ଆପଣ ଲଭ୍ କରୁଛନ୍ତି ଲଭ୍ରୁ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରିବ ଲଭ୍ ମ୍ୟାରେଜ୍ ଆପଣ କରିପାରିବେ ଏବଂ ଆପଣ ଯାହା ବି ଲାଇଫ୍ ପାର୍ଟନର୍ ଲଭ୍ ପାର୍ଟନର୍ ଚଏସ୍ କରିଛନ୍ତି ଲାଇଫ୍ ପାର୍ଟନର୍ ହେବା ପାଇଁ ପ୍ରତ୍ୟେକ ଯୋଗ୍ୟତା ତାଙ୍କ ପାଖରେ ରହିଥିବ ଯଦି ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ସାର୍ ନମସ୍କାର ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ନମସ୍କାର ହ୍ୟାଲୋ ସାର୍ ନମସ୍କାର ନମସ୍କାର ଶୁଣିପାରୁଛି କୁହନ୍ତୁ କାହା ବିଷୟରେ ଜାଣିବେ କ'ଣ ଜାଣିବେ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍ ତାର କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ ହ୍ୟାଲୋ 16/9/2004 16/9 ହ୍ୟାଲୋ ଷୋହଳ ସେପ୍ଟେମ୍ବର 2004 ସମୟ ଜନ୍ମ ସମୟ କୁହନ୍ତୁ ସମୟ ରାତି 8:55 ଜନ୍ମସ୍ଥାନ କୁହନ୍ତୁ ଭଦ୍ରକ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ସାର୍ ମୁଁ ପ୍ଲସ୍ ଟୁ ସାଇନ୍ସ ଏକ୍ଜାମ୍ ଦେଇଛି କୋଉ ଲାଇନ୍ରେ ସାର୍ ଗଲେ ସେ ତାର କ୍ୟାରିୟର୍ ଭଲ ରହିବ କ'ଣ ଟିକେ କହିବେ ସାର୍ ପ୍ଲିଜ୍ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କ ପ୍ରଶ୍ନ ହେଉଛି ବିଶେଷ କରି ଆପଣ ପ୍ଲସ୍ ଟୁ ସାଇନ୍ସ ଆପଣ କରିଛନ୍ତି ଚଏସ୍ କରୁଛନ୍ତି କେତେ ଆପଣଙ୍କୁ ସକ୍ସେସ୍ ମିଳିପାରିବ ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ଅଧିକା ନ୍ୟାୟ ନୀତି ଆଦର୍ଶ ରହିବ ପିଲା ଭିତରେ ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ପରୋପକାର ନେଚର ମଧ୍ୟ ପିଲା ଭିତରେ ରହୁଛି ଯେହେତୁ ପିଲା ରାଶି ରହୁଛି ମୀନ ରାଶି ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଏବଂ ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି ସେଥିପାଇଁ ସ୍ୱଭାବରେ ବହୁତ ପଜିଟିଭ୍ ରହିବ ଆପଣଙ୍କ ବହୁତ ଭଲ ରହିବ ଆଟିଚ୍ୟୁଡ଼୍ କ୍ୟାରେକ୍ଟର ମଧ୍ୟ କିନ୍ତୁ ବର୍ତ୍ତମାନ ସମୟରେ ଆପଣ ପଢ଼ାପଢ଼ି କରୁଛନ୍ତି ଯାହା ବି ସାଇନ୍ସ ପଢ଼ୁଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିପାରିବ ବିଶେଷ କରି ଦେଖନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଟ୍ରାଏ କରନ୍ତୁ ମେଡ଼ିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି କାହିଁକିନା ସିକ୍ସଥ ହାଉସ୍ ମେଡ଼ିକାଲ ହାଉସ୍ ସିକ୍ସଥ ହାଉସ୍ର ଲର୍ଡ଼ ଆପଣଙ୍କ ବୃହସ୍ପତି ଯେହେତୁ 8th ହାଉସ୍ରେ ଶନି ସହିତ କଞ୍ଜେକ୍ସନ୍ କରୁଛି କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ମେଡ଼ିକାଲ ପାଇଁ ଆପଣ ଟ୍ରାଏ କରନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିପାରିବ ସକ୍ସେସ୍ର ସମୟ ଆପଣଙ୍କୁ ରହିବ 3 February 2023 ପରେ ଯାହା ବି ପରିଶ୍ରମ କରୁଛନ୍ତି ଆପଣ ଜାରି ରଖନ୍ତୁ ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ
ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ। ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଆପଣ ଲେଖିବାକୁ ଚାହୁଁଛନ୍ତି ପ୍ରପର୍ଲି ଆପଣଙ୍କୁ କ୍ରାକ୍ କରିପାରିବେ, ପ୍ରପର୍ଲି ସକ୍ସେସ୍ ମଧ୍ୟ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆଲୋଚନା କରୁଥିଲେ ଦେଖୁଛନ୍ତି, ବିଶେଷ କରି ଆପଣଙ୍କର ସ୍କୋପ୍ରେ କ'ଣ ଯୁଗ ଅଛି ବିବାହକୁ ନେଇକି, କାହିଁକିନା ବହୁ ସମୟ ଆପଣମାନଙ୍କର ପ୍ରଶ୍ନ ଆସୁଛି ଆପଣ ଲଭ୍ କରୁଛନ୍ତି, ଲଭ୍ ମ୍ୟାରେଜ୍ କରିପାରିବେ କି ନାହିଁ, ଜାତକରେ ଯୋଗ ଅଛି କି ନାହିଁ, କିମ୍ବା ଆରେଞ୍ଜ ମ୍ୟାରେଜ୍ ଆପଣ କରିବେ। ସେଥିପାଇଁ ଦେଖୁଛନ୍ତି ଲଭ୍ର ହାଉସ୍, ଆପଣଙ୍କର ବଣ୍ଡିଂର ହାଉସ୍, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ବହୁ ସମୟରେ କିଛି ନା କିଛି ସମ୍ପର୍କ ଗଢ଼ି ଉଠୁଛି ଆପଣଙ୍କ ଭିତରେ ଏବଂ ଆପଣଙ୍କର ପ୍ରେଜେଣ୍ଟଲି ଆପଣଙ୍କ ମଧ୍ୟ ଇଚ୍ଛା ଉତ୍କଣ୍ଠା ରହୁଛି ଆପଣ ଲଭ୍ ମ୍ୟାରେଜ୍ କରିବା ପାଇଁ। କିନ୍ତୁ ଯାହା ବି ଲଭ୍ କରୁଛନ୍ତି ବର୍ତ୍ତମାନ ସମୟରେ ଆଗକୁ ବଢ଼ିପାରୁନାହିଁ, ବହୁତ କମ୍ ଦିନରେ ଭାଙ୍ଗି ଯାଉଛି ଆପଣଙ୍କର ସମ୍ପର୍କ। ସେଥିପାଇଁ କ'ଣ କାରଣ ହେଉଛି, ଜାତକରେ ଯଦି ଯୋଗ ନାହିଁ ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିପାରିବ ନାହିଁ, ଲଭ୍ରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଦେଖୁଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ବଣ୍ଡିଂର ହାଉସ୍, ଅଣ୍ଡରଷ୍ଟାଣ୍ଡିଂର ହାଉସ୍, ଯଦି ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଯାହା ବି ଲଭ୍ ପାର୍ଟନର୍ ଆପଣ ଚଏସ୍ କରିଛନ୍ତି, ଆପଣଙ୍କ ମେଚ୍ୟୁରିଟିସନ୍ ବହୁତ ଭଲ ଡିସିସନ୍ ରହୁଛି, ଆପଣଙ୍କ ଲଭ୍ ପାର୍ଟନର୍ ଲାଇଫ୍ ପାର୍ଟନର୍ ହେବା ପାଇଁ ବହୁତ ଭଲ ଯୋଗ୍ୟତା ମଧ୍ୟ ତାଙ୍କ ଭିତରେ ରହିବ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ଲଭ୍ ପାଇଁ। ଯଦି ଫିଫ୍ଥ ହାଉସ୍ରେ ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ଯାହା ବି ଲଭ୍ କରୁଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଯଦି ଶୁଭ ଗ୍ରହଙ୍କ ଦଶା ମଧ୍ୟ ଆଗକୁ ଚାଲିବାର ଅଛି ତାହେଲେ ଯାହା ବି ଆପଣ ଲଭ୍ କରିଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଲଭ୍ ମ୍ୟାରେଜ୍ ମଧ୍ୟ ହୋଇପାରିବ ଏବଂ ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଯଦି ପାପ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଫିଫ୍ଥ ହାଉସ୍ ଉପରେ, ମଙ୍ଗଳ, ଶନି, ରାହୁ, କେତୁ, ତାହେଲେ ଅଧିକା ନେଗେଟିଭ୍ ରହିବ, ଡିଟାଚମେଣ୍ଟ ଆସିବ। ଲଭ୍ କରୁଛନ୍ତି କିନ୍ତୁ କିଛି ନା କିଛି ମତାନ୍ତର ମନାନ୍ତର ଲାଗିକି ରହିବ ପ୍ରତ୍ୟେକ ସମୟରେ ଏବଂ ଫାଇନାଲି ମଧ୍ୟ ବ୍ରେକଅପ୍ ହୋଇଯିବ। ସେଥିପାଇଁ ଦେଖନ୍ତୁ କ'ଣ ଜାତକର ଯୋଗ ଅଛି, ଯଦି ବହୁତ ଭଲ ଯୋଗ ଅଛି ଆପଣଙ୍କର ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ନାଇନ୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଭାଗ୍ୟର ସ୍ଥାନ ନାଇନ୍ଥ ହାଉସ୍, ଯଦି ଭାଗ୍ୟ ରହିଛି ଆପଣଙ୍କ ଲଭ୍ ମ୍ୟାରେଜ୍ କରିବା ପାଇଁ ଯଦି ଯୋଗ ଅଛି ତାହେଲେ ଆପଣଙ୍କୁ ମ୍ୟାରେଜ୍ ହୋଇପାରିବ, ଲଭ୍ ମ୍ୟାରେଜ୍ ଆପଣ କରିପାରିବେ। କାହିଁକିନା ବହୁ ସମୟରେ ଦେଖାଯାଉଛି ବହୁତ ଦିନ ପର୍ଯ୍ୟନ୍ତ ଲିଭିଂ ରିଲେସନ୍ସିପ୍ରେ ଆପଣ ରହୁଛନ୍ତି କିନ୍ତୁ ମ୍ୟାରେଜ୍ କରିପାରୁନାହାନ୍ତି, ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି ଏବଂ ଯାହା ବି ଆପଣ ଚିନ୍ତା କରୁଥିଲେ ଲଭ୍ ପାର୍ଟନର୍ଙ୍କ ବିଷୟରେ, ଲାଇଫ୍ ପାର୍ଟନର୍ ହେବା ପାଇଁ ଆପଣ ଚିନ୍ତା କରୁଥିଲେ କିନ୍ତୁ କିଛି ନା କିଛି ନେଗେଟିଭିଟି ଆପଣ ଲକ୍ଷ୍ୟ କରୁଛନ୍ତି ତାଙ୍କ ସ୍ୱଭାବରେ, ତାଙ୍କ ଚରିତ୍ରରେ, ତାଙ୍କ କାର୍ଯ୍ୟକଳାପରେ, ସେଥିପାଇଁ ଆପଣଙ୍କୁ ଚିନ୍ତା କରୁଛନ୍ତି ଏବଂ ବ୍ରେକଅପ୍ ମଧ୍ୟ ହୋଇଯାଉଛି ଶେଷ ମୁହୂର୍ତ୍ତରେ। ସେଥିପାଇଁ ଶୁକ୍ର ଶନି ଯୋଗ ଯଦି ଆପଣଙ୍କ ଜାତକରେ ଯୋଗ ଅଛି ତାହେଲେ ଆପଣ ଷ୍ଟ୍ରଙ୍ଗ୍ ଆପଣଙ୍କ ରହିବ, ନେଗେଟିଭ୍ ରହିଯିବ, ଆପଣ ଯାହା ବି ଲଭ୍ କରୁଛନ୍ତି ଲଭ୍ରେ ସକ୍ସେସ୍ ମିଳିପାରିବ ନାହିଁ। ଶୁକ୍ର ଲଭ୍ର ପ୍ଲାନେଟ୍, ଶନି ଡିଟାଚମେଣ୍ଟ ପ୍ଲାନେଟ୍, ଶନି ଶୁକ୍ରର ଯଦି ଯୋଗ ରହୁଛି ତାହେଲେ ଲିଭିଂ ରିଲେସନ୍ସିପ୍ରେ ଅଧିକା ଦିନ ପର୍ଯ୍ୟନ୍ତ ଆପଣ ରହିବେ କିନ୍ତୁ ଶେଷ ମୁହୂର୍ତ୍ତରେ ସମ୍ପର୍କ ଭାଙ୍ଗିଯିବ ଏବଂ ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଆଲୋଚନା କରୁଛନ୍ତି ଆସନ୍ତାକାଲି ମଧ୍ୟ ଆଲୋଚନା କରିବା, ବିଶେଷ ଭାବରେ ଦେଖିବା କ'ଣ ଜାତକରେ ଯୋଗ ଅଛି ମ୍ୟାରେଜ୍ ପାଇଁ, ବିବାହ ପାଇଁ, ବିବାହ ପାଇଁ କ'ଣ ରାଜ୍ୟ କହିଲେ ଆପଣଙ୍କୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରନ୍ତି, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।